Welcome to our class Deep Insights. So today we are discussing about Education Honors fourth semester major paper 9 ରହୁଛି trends, policies, practices in education paper unit 1 unit 1 ରେ ତୁମର ଗୋଟେ bit ରେ ରହୁଛି ଯେ Frederick Froebel ଆଉ kindergarten method କଣ ରହୁଛି ସେ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଆସିଲା Froebelଙ୍କର ଜୀବନୀ ବା biography of Froebel। ତ ଫ୍ରେଡରିକ୍ ଫ୍ରୋବେଲ ଦକ୍ଷିଣ ଜର୍ମାନୀର ବରଜଭସବାଖ ନାମକ ଗ୍ରାମରେ 1782 ମସିହା ଏପ୍ରିଲ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହା ଏକ ମନୋରମ ପାର୍ବତ୍ୟ ଜନପଦ ଯାହା ଫ୍ରୋବେଲଙ୍କର କଳ୍ପନା ଏବଂ ଚେତନାକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ତାଙ୍କୁ ଯେତେବେଳେ ମାତ୍ର 9 ବର୍ଷ ହୋଇଥିଲା ସେତେବେଳେ ତାଙ୍କ ମାତା ଇହଲୀଳା ସମ୍ବରଣ କରିଥିଲେ। ଖୁବ୍ ସ୍ୱଳ୍ପ ବୟସରେ ତାଙ୍କର ପିତା ଏକ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ। ସେହି ଦିନଠାରୁ ଫ୍ରୋବେଲଙ୍କର ଦୁଃଖ ଓ ନୈରାଶ୍ୟର ଦିନ ଆରମ୍ଭ ହେଲା। ସ୍ନେହରୁ ବଞ୍ଚିତ ଜୀବନ ତାଙ୍କର ଦୃଷ୍ଟିଭଙ୍ଗୀକୁ ଏକ ସ୍ୱତନ୍ତ୍ର ମୋଡ଼ ଦେଲା। ଯେତେବେଳେ ସେ ମାନବ ଜାତିଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଗଲେ ସେତେବେଳେ ପ୍ରକୃତି ପ୍ରତି ଆକୃଷ୍ଟ ହେଲେ। ବାଲ୍ୟ ଜୀବନର ତିକ୍ତ ସ୍ମୃତି ଅନୁଭୂତି ତାଙ୍କୁ ଶିଶୁ ଶିକ୍ଷା ପ୍ରତି ବିଶେଷ ଆଗ୍ରହୀ ଓ ସମ୍ବେଦନଶୀଳ କରିଥିଲା। ଫ୍ରୋବେଲଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା ସେହି ସମୟରେ ତାଙ୍କ ମାମୁଁ ତାଙ୍କୁ ନିଜ ପାଖକୁ ନେଇଯାଇଥିଲେ। ସେଠାରେ ସେ ପ୍ରାୟ 4 ବର୍ଷ ରହିଥିଲେ। ସେହି ସମୟରେ ତାଙ୍କ ମନରେ ପ୍ରକୃତି ସହ ଏକ ଗଭୀର ଆଧ୍ୟାତ୍ମିକ ସମ୍ପର୍କ ଗଢ଼ି ଉଠିଥିଲା। ସେ ଅନୁଭବ କଲେ ଯେ ସମଗ୍ର ସୃଷ୍ଟି ମଧ୍ୟରେ ଏକ ଅଖଣ୍ଡ ନିୟମ ବିଦ୍ୟମାନ ଅଛି ଏବଂ ପ୍ରକୃତି ହିଁ ମନୁଷ୍ୟର ପ୍ରକୃତ ମାର୍ଗଦର୍ଶକ। 15 ବର୍ଷ ବୟସରେ ସେ ଜଙ୍ଗଲ ବିଭାଗରେ ଅନୁଭୂତି ହାସଲ କରିବା ପାଇଁ ଶିକ୍ଷା ଭାବରେ କାର୍ଯ୍ୟ କଲେ ଯାହା ତାଙ୍କର ପ୍ରାକୃତିକ ନିରୀକ୍ଷଣ ଶକ୍ତିକୁ ଆହୁରି ବଢାଇଲା। ମାନେ କି ପ୍ରକୃତି ଉପରେ ଜଙ୍ଗଲ ବିଭାଗରେ ସେ କିଛି କାମ କଲେ ଯାହାକି ତାଙ୍କର ପ୍ରାକୃତିକ ନିରୀକ୍ଷଣ ଶକ୍ତିକୁ ଆହୁରି ବଢାଇ ଦେଲା। 17 ବର୍ଷ ବୟସରେ ସେ ଜେନା ବିଶ୍ୱବିଦ୍ୟାଳୟରେ ଯୋଗ ଦେଇ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଏବଂ ଦର୍ଶନ ଶାସ୍ତ୍ର ଅଧ୍ୟୟନ କଲେ। କିନ୍ତୁ ଆର୍ଥିକ ଅନାଟନ ଯୋଗୁଁ ସେ ଅଧିକ ଦିନ ପାଠ ପଢିପାରିଲେ ନାହିଁ। ଜୀବିକା ଅର୍ଜନ ପାଇଁ ତାଙ୍କୁ ବିଭିନ୍ନ ଛୋଟ ବଡ ଚାକିରି କରିବାକୁ ପଡିଲା ଯାହା ତାଙ୍କୁ ବ୍ୟବହାରିକ ଅନୁଭୂତି ଓ ମାନବ ମନସ୍ତତ୍ତ୍ୱ ବିଷୟରେ ଗଭୀର ଜ୍ଞାନ ପ୍ରଦାନ କଲା। ଏହି ସମୟରେ ସେ ପେଷ୍ଟାଲୋଜିଙ୍କ ଶିଷ୍ୟ ଅଣ୍ଟନ ବ୍ରୁନରଙ୍କୁ ଭେଟିଲେ ଯିଏ ଫ୍ରୋବେଲଙ୍କୁ ନିଜ ବିଦ୍ୟାଳୟରେ ଶିକ୍ଷକତା କରିବାକୁ ପ୍ରେରିତ କଲେ। ଏହା ହିଁ ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ ବୋଲି ସେ ହୃଦବୋଧ କଲେ। ନିଜର ଶିକ୍ଷାଦାନ ଶୈଳୀକୁ ବା କୌଶଳକୁ ଆହୁରି ସମୃଦ୍ଧ କରିବା ପାଇଁ ଫ୍ରୋବେଲ କଣ କଲେ ନା 2 ବର୍ଷ କାଳ ଇଭରଡନ ଠାରେ ଥିବା ପେସ୍ଟାଲୋଜିଙ୍କ ପ୍ରସିଦ୍ଧ ଅନୁଷ୍ଠାନରେ ରହି କାର୍ଯ୍ୟ ଶିଖିଲେ। ସେ ପେସ୍ଟାଲୋଜିଙ୍କର ଶିଶୁକୈନ୍ଦ୍ରିକ ଚିନ୍ତାଧାରାକୁ ପସନ୍ଦ କରୁଥିଲେ ମଧ୍ୟ ସେଥିରେ କେତେକ ତ୍ରୁଟି ଦେଖିବାକୁ ପାଇଲେ ଓ ନିଜର ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଓ ମୁକ୍ତ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କଲେ। 1816 ମସିହାରେ ଫ୍ରୋବେଲ ଗ୍ରିସେମ ଠାରେ ସାର୍ବଜନୀନ ଜର୍ମାନ ଶିକ୍ଷାନୁଷ୍ଠାନ ସ୍ଥାପନ କଲେ ଯାହା ପରବର୍ତ୍ତୀ ସମୟରେ 1817ରେ କାଇଲହାଉ କୁ ସ୍ଥାନାନ୍ତରିତ ହୋଇଥିଲା। ସେଠାରେ ସେ ଅନେକ ଶୈକ୍ଷିକ ପରୀକ୍ଷା ନିରୀକ୍ଷା କରିଥିଲେ। 1826 ମସିହାରେ ତାଙ୍କର ପ୍ରସିଦ୍ଧ ପୁସ୍ତକ ମନୁଷ୍ୟର ଶିକ୍ଷା ଦି ଏଜୁକେସନ ଅଫ ମ୍ୟାନ ପ୍ରକାଶ ପାଇଲା। 1837 ମସିହାରେ ସେ ବ୍ଲାକେନବର୍ଗ ଠାରେ ଶିଶୁମାନଙ୍କ ପାଇଁ ଏକ ଅଭିନବ ବିଦ୍ୟାଳୟ ସ୍ଥାପନ କଲେ ଯାହାକୁ ସେ 1840ରେ କିଣ୍ଡରଗାର୍ଟେନ ବା ଶିଶୁ ଉଦ୍ୟାନ ନାମରେ ନାମିତ କରିଥିଲେ। ଏହି ପଦ୍ଧତି ବିଶ୍ୱବ୍ୟାପୀ ଆଦୃତ ହୋଇଥିଲେ ହେଁ
1851 ମସିହାରେ ଜର୍ମାନୀର ପ୍ରୁସିଆ ସରକାର ଏହି ସମସ୍ତ ବିଦ୍ୟାଳୟକୁ ବେଆଇନ ଘୋଷଣା କରି ବନ୍ଦ କରିଦେଲେ। ଏହି ଦାରୁଣ ଆଘାତ ସହି ନ ପାରି ଶେଷରେ 1852 ମସିହାରେ ଜୁନ 21 ତାରିଖରେ 70 ବର୍ଷ ବୟସରେ ଫ୍ରୋବେଲଙ୍କର ମୃତ୍ୟୁ ଘଟିଥିଲା। ଫ୍ରୋବେଲଙ୍କର ଦର୍ଶନ ଫିଲୋସଫି ଅଫ ଫ୍ରୋବେଲ। ତ ଫ୍ରୋବେଲଙ୍କର ଜୀବନ ଦର୍ଶନ ଆଦର୍ଶବାଦ ଆଇଡିଆଲିଜମ ଉପରେ ଆଧାରିତ ଥିଲା, ଯୋଉଟାକି ଆମେ ଫାର୍ଷ୍ଟ ସେମିଷ୍ଟରରେ ପଢିଛେ। ତ ପିକେଟ ସେଲିଂ ହେଗେଲଙ୍କ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ସେ ନିମ୍ନଲିଖିତ 5ଗୋଟି ମୁଖ୍ୟ ସିଦ୍ଧାନ୍ତ ଗ୍ରହଣ କରିଥିଲେ। ଐକ୍ୟ ସିଦ୍ଧାନ୍ତ ପ୍ରିନ୍ସିପଲ ଅଫ ୟୁନିଟି। ଫ୍ରୋବେଲଙ୍କ ମତରେ ବିଶ୍ୱର ସମସ୍ତ ବସ୍ତୁ ଓ କ୍ରିୟା ପ୍ରକ୍ରିୟା ଐଶ୍ୱରିକ ଶକ୍ତିର ବହିଃପ୍ରକାଶ ମାତ୍ର। ମାନବ ଜୀବନର ସାର୍ଥକତା ହେଉଛି ବିଶ୍ୱର ଅନ୍ତର୍ନିହିତ ଆଧ୍ୟାତ୍ମିକ ଏକତାର ଅନୁଭୂତି ହାସଲ କରିବା। ଏହା ହଉଛି କଣ? ଏକତା ସିଦ୍ଧାନ୍ତର 3ଟା ସ୍ୱରୂପ ରହିଛି। ତ ବସ୍ତୁ ଜନିତ ଐକ୍ୟ ଗୋଟେ, ଉତ୍ପତ୍ତି ଜନିତ ଐକ୍ୟ ଗୋଟେ, ଉଦ୍ଦେଶ୍ୟ ଜନିତ ଐକ୍ୟ ଗୋଟେ। ତ ପ୍ରଥମେ ଆମେ ଜାଣିବା ଯେ ବସ୍ତୁ ଜନିତ ଐକ୍ୟ କଣ ବା ୟୁନିଟ ଅଫ ସବଷ୍ଟାନ୍ସ। ତ ମନୁଷ୍ୟ ଓ ପ୍ରକୃତି ଏକ ଉପାଦାନରେ ଗଠିତ। ଏହି ଉପାଦାନ ହେଉଛି ପରମାତ୍ମା। ବିଶ୍ୱର ସମସ୍ତ ବସ୍ତୁ ମଧ୍ୟରେ ଏକ ଆଧ୍ୟାତ୍ମିକ ସଂଯୋଗ ବିଦ୍ୟମାନ। ଉତ୍ପତ୍ତି ଜନିତ ଐକ୍ୟ ୟୁନିଟି ଅଫ ଅରିଜିନ। ଈଶ୍ୱର ହେଉଛନ୍ତି ସମସ୍ତ ବସ୍ତୁର ଉତ୍ପତ୍ତି ସ୍ଥଳ, ତେଣୁ ବିଭିନ୍ନ ବସ୍ତୁମାନଙ୍କ ମଧ୍ୟରେ ସେ ଏକ ଉତ୍ପତ୍ତି ଜନିତ ଏକତା ନିହିତ ରହିଛି। ତ ଉଦ୍ଦେଶ୍ୟ ଜନିତ ଐକ୍ୟ ୟୁନିଟି ଅଫ ପର୍ପୋଜ। ତ ବିଶ୍ୱର ବିଭିନ୍ନ ବସ୍ତୁ ମଧ୍ୟରେ ଐକ୍ୟ ଥିବାରୁ ସେମାନଙ୍କ ଉଦ୍ଦେଶ୍ୟ ମଧ୍ୟ ସମାନ। ସେହି ଦୃଷ୍ଟିରୁ ଈଶ୍ୱରଙ୍କୁ ଲାଭ କରିବା ହିଁ ସମଗ୍ର ସୃଷ୍ଟି ଓ ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ। ଆତ୍ମସକ୍ରିୟତା ଶିକ୍ଷା ଆତ୍ମସକ୍ରିୟତା ସିଦ୍ଧାନ୍ତ ପ୍ରିନ୍ସିପଲ ଅଫ ସେଲ୍ଫ ଆକ୍ଟିଭିଟି। ଫ୍ରୋବେଲଙ୍କ ମତରେ ପ୍ରତ୍ୟେକ ପ୍ରାଣୀ ଏକ ଅନ୍ତର୍ନିହିତ ପ୍ରେରଣା ଓ ସ୍ୱତଃସ୍ଫୂର୍ତ୍ତ ସକ୍ରିୟତା ସହିତ ଏହି ପୃଥିବୀରେ ପ୍ରବେଶ କରିଥାଏ। ଶିଶୁର ଏହି ଆଭ୍ୟନ୍ତରୀଣ ଶକ୍ତିର ବିକାଶ ହିଁ ବାହ୍ୟ ଚାପ ଏବଂ ନିର୍ଦ୍ଦେଶର ଆବଶ୍ୟକତା ନଥାଏ। ଆତ୍ମସକ୍ରିୟତା ହିଁ ଶିଶୁର ପ୍ରକୃତ ସ୍ୱରୂପ ଏବଂ ଖେଳ ହିଁ ଏହାର ସ୍ୱାଭାବିକ ଅଭିବ୍ୟକ୍ତି ଅଟେ। ଉନ୍ମେଷଣ ସିଦ୍ଧାନ୍ତ ପ୍ରିନ୍ସିପଲ ଅଫ ଅନଫୋଲ୍ଡିଂ ଅର ଡେଭଲପମେଣ୍ଟ। ଶିଶୁର ବିକାଶ ଏକ କ୍ରମିକ ଉନ୍ମେଷଣ ପ୍ରକ୍ରିୟା। ଏହି ପ୍ରକ୍ରିୟାର ନାମ ହେଉଛି ଉନ୍ମେଷଣ ବା ଆତ୍ମାନୁଭୂତି। ଏହା ଶିଶୁ ମଧ୍ୟରେ ପୂର୍ବରୁ ନିହିତ ଥାଏ ଏବଂ ଶିଶୁର ବହିର୍ମୁଖୀ ବିକାଶ ମାଧ୍ୟମରେ ପ୍ରକାଶ ପାଇଥାଏ। ଫ୍ରୋବେଲଙ୍କ ମତରେ ଶିକ୍ଷା ହେଉଛି ଉନ୍ମେଷଣ, ଯାହା ଦ୍ୱାରା ଶିଶୁ ନିଜର ଆତ୍ମୋପଲବ୍ଧି ସାଧନ କରେ। ତାପରେ ଆସିଲା ତୁମର ଦ୍ୱନ୍ଦାତ୍ମକ ସିଦ୍ଧାନ୍ତ ପ୍ରିନ୍ସିପଲ ଅଫ କନଫ୍ଲିକ୍ଟ। ଏହି ସିଦ୍ଧାନ୍ତ ଅନୁଯାୟୀ ସମଗ୍ର ବିଶ୍ୱ ଏକ ଜୀବନ୍ତ ଏବଂ ବିକାଶମାନ ସତ୍ତା, ଯାହା ବିପରୀତ ବା ଦ୍ୱନ୍ଦାତ୍ମକ ଶକ୍ତି ଗୁଡିକ ମଧ୍ୟରେ ସନ୍ତୁଳନ ରକ୍ଷା କରି ଆଗକୁ ଗତି କରିଥାଏ। ଜଡ ଜଗତ ଜୀବ ଜଗତ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଈଶ୍ୱରଙ୍କର ନିକଟରେ ହିଁ ଅବସାନ ହୋଇଥାଏ। ତାପରେ ଆସିଲା ତୁମର ସାମାଜିକତା ସିଦ୍ଧାନ୍ତ ପ୍ରିନ୍ସିପଲ ଅଫ ସୋସିଆଲିଜିମ। ସମସ୍ତେ ଏକ ଈଶ୍ୱରଙ୍କ ସନ୍ତାନ ହୋଇଥିବାରୁ ସେମାନେ ପରସ୍ପର ମଧ୍ୟରେ ସାମାଜିକ ସଂଯୋଗ ସ୍ଥାପନ କରିବା ଆବଶ୍ୟକ। ମନୁଷ୍ୟ ଏକ ସାମାଜିକ ଜୀବ ଏବଂ ସମାଜର କ୍ରିୟା ପ୍ରତିକ୍ରିୟା ମାଧ୍ୟମରେ ହିଁ ତାହାର ବ୍ୟକ୍ତିତ୍ୱ ବିକଶିତ ହୁଏ। ଶିକ୍ଷା ଶିଶୁ ମଧ୍ୟରେ ସାମାଜିକତା ଉଦ୍ରେକ କରିବା ଉଚିତ ବୋଲି ଫ୍ରୋବେଲ ଦୃଢ ମତ ପ୍ରକାଶ କରିଛନ୍ତି। ତାପରେ ଆସିଲା ତୁମର ଫ୍ରୋବେଲଙ୍କର ଶିକ୍ଷାନୀତି ଏଜୁକେଶନାଲ ପ୍ରିନ୍ସିପଲ୍ସ ଅଫ ଫ୍ରୋବେଲ। ଶିକ୍ଷାର ଚରମ ଲକ୍ଷ୍ୟ ହେଉଛି ଆତ୍ମୋପଲବ୍ଧି। ବିଶ୍ୱବ୍ୟାପୀ ଯେଉଁ ଏକ ଅଦ୍ୱୈତ ପରମ ଶକ୍ତି ଦ୍ୱାରା ସୃଷ୍ଟି ଚାଲିଛି, ଚିନ୍ତା ଓ କର୍ମରେ ସେହି ଅଖଣ୍ଡତାକୁ ଉପଲବ୍ଧି କରି ଶିଶୁର ବିକାଶ କରିବା ହିଁ ଶିକ୍ଷାର ଏକମାତ୍ର ଉଦ୍ଦେଶ୍ୟ। ତାପରେ ଆସିଲା ଶିକ୍ଷା ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ଫ୍ରୋବେଲ କୁହନ୍ତି ଯେ ଶିକ୍ଷା ହେଉଛି ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ଯେଉଁଥିରେ କି ଆବିଷ୍କାର ଆନନ୍ଦ, ପରୀକ୍ଷାର ଆନନ୍ଦ, ସୃଷ୍ଟିର ଆନନ୍ଦ ରହିଛି। ତ ଏହା ପ୍ରାଣହୀନ ଅନୁକରଣ ନୁହେଁ। ତାପରେ ଆତ୍ମ ଉନ୍ମେଷର ସ୍ୱାଭାବିକ ମାଧ୍ୟମ ହେଉଛି ସକ୍ରିୟତା। ସକ୍ରିୟତା ହେଉଛି ସୃଷ୍ଟିର ନିୟମ, ତେଣୁ ଏହା ମନୁଷ୍ୟ ଜୀବନ ଓ ଶିକ୍ଷାର
ମଧ୍ୟ ନିୟମ। ଈଶ୍ୱର ନିଜେ ସକ୍ରିୟ, ତେଣୁ ମନୁଷ୍ୟର ମଧ୍ୟ ଅପରିହାର୍ଯ୍ୟ ଧର୍ମ ହେଉଛି ସୃଜନଶୀଳ ସକ୍ରିୟତା। କ୍ରୀଡ଼ା ଓ ଆତ୍ମସକ୍ରିୟତାର ସ୍ୱାଭାବିକ ଅଭିବ୍ୟକ୍ତି। ପ୍ରୋବେଲ ସ୍ୱୀକାର କରନ୍ତି ଯେ କ୍ରୀଡ଼ା ବା ଖେଳ ଶିଶୁ ଶିକ୍ଷାର ଏକ ଅପରିହାର୍ଯ୍ୟ ଅଙ୍ଗ। ଶିଶୁର ଆଭ୍ୟନ୍ତରୀଣ ପ୍ରଚେଷ୍ଟା ଖେଳ ମାଧ୍ୟମରେ ହିଁ ବାହ୍ୟ ରୂପ ନିଏ। ସାମାଜିକ ପରିପ୍ରେକ୍ଷୀରେ ବ୍ୟକ୍ତିତ୍ୱର ବିକାଶ। ସାମାଜିକ ସହଯୋଗିତା ମାଧ୍ୟମରେ ଶିଶୁମାନେ ସାମୂହିକ ଏକତା ଅନୁଭବ କରିପାରିବେ। ବ୍ୟକ୍ତି ସମାଜର ଅଂଶ ହୋଇ ସମାଜର ବିକାଶରେ ସହାୟକ ହେବା ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ପ୍ରତୀକର ବ୍ୟବହାର। ତ ପ୍ରୋବେଲଙ୍କର ଶିକ୍ଷାନୀତିର ଏକ ବୈଶିଷ୍ଟ୍ୟ ହେଉଛି ପ୍ରତୀକର ବ୍ୟବହାର। ତ ପ୍ରକୃତିର ସମସ୍ତ ବସ୍ତୁ ଓ ଘଟଣା ପରମେଶ୍ୱରଙ୍କର ପ୍ରତୀକ ଅଟେ। ଶିଶୁର ଜଗତ କଳ୍ପନାର ଜଗତ ଏବଂ ପ୍ରତୀକର ଜଗତ ଅଟେ। ତାପରେ ଆସିଲା ତୁମର କିଣ୍ଡରଗାର୍ଟେନ ଶିକ୍ଷା ପଦ୍ଧତି ବା ଶିକ୍ଷା ବ୍ୟବସ୍ଥା। କିଣ୍ଡରଗାର୍ଟେନ ମେଥଡ ଅର ସିଷ୍ଟମ। କିଣ୍ଡରଗାର୍ଟେନ ଶିକ୍ଷା ପଦ୍ଧତି ପ୍ରୋବେଲଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା। ଏହି କିଣ୍ଡରଗାର୍ଟେନ ଶବ୍ଦଟି ଜର୍ମାନ ଶବ୍ଦ ଯାହାର ଆକ୍ଷରିକ ଅର୍ଥ ହେଉଛି ଶିଶୁ ଉଦ୍ୟାନ। ପ୍ରୋବେଲ ବିଦ୍ୟାଳୟକୁ ଏକ ଉଦ୍ୟାନ, ଶିଶୁମାନଙ୍କୁ ଚାରାଗଛ, ଶିକ୍ଷକଙ୍କୁ ଏକ ସତର୍କ ମାଳି ସହିତ ତୁଳନା କରିଛନ୍ତି। School is a garden, students are the tender plants and the teacher is the cautious gardener। ଜଣେ ମାଳି ଯେପରି ଉଦ୍ୟାନର ଚାରାଗଛ ଗୁଡ଼ିକୁ ଯତ୍ନର ସହିତ ବଢାଇଥାଏ ଏବଂ ଆବଶ୍ୟକ ସମୟରେ ସାର, ପାଣି, ଆଲୋକ ଯୋଗାଇ ଦିଏ, ଠିକ୍ ସେହିଭଳି ଶିକ୍ଷକ କଣ କରିବେ ନା ଶିଶୁମାନଙ୍କର ଅନ୍ତର୍ନିହିତ ଶକ୍ତିର ପୂର୍ଣ୍ଣତା ପ୍ରାପ୍ତି ନିମନ୍ତେ ସମସ୍ତ ସୁବିଧା ସୁଯୋଗ ଓ ମୁକ୍ତ ପରିବେଶ ସୃଷ୍ଟି କରିବା ଉଚିତ। ଶିଶୁର କୋମଳ ଅବସ୍ଥାରେ ଯଦି ତାକୁ ଉପଯୁକ୍ତ ବାତାବରଣ ମିଳେ ତେବେ ତାହାର ସର୍ବାଙ୍ଗୀନ ବିକାଶ ସାଧିତ ହୋଇପାରିବ। ଶିଶୁ ଶିକ୍ଷା ବ୍ୟବସ୍ଥାରେ ପ୍ରୋବେଲ ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଗୁରୁତ୍ୱ ଦେଇଥିଲେ। ଶିଶୁ ସବୁ ସମୟରେ କ୍ରୀଡ଼ାପ୍ରିୟ। ଏହା ତାହାର ସ୍ୱାଭାବିକ ପ୍ରବୃତ୍ତି, ତେଣୁ ଶିକ୍ଷା ସବୁବେଳେ ଖେଳ ମାଧ୍ୟମରେ ସମ୍ପାଦିତ ହେବା ବିଧେୟ। ଶିଶୁ ବିଭିନ୍ନ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଜ୍ଞାନ ଆହରଣ କରିଥାଏ, ତେଣୁ ତାହାର ଶାରୀରିକ ଓ ମାନସିକ ଉନ୍ନତି ପାଇଁ ଇନ୍ଦ୍ରିୟଗୁଡ଼ିକର ସୁପରିଚାଳନା ଆବଶ୍ୟକ। ଶିଶୁ ଅନୁକରଣ ପ୍ରିୟ। ଅନୁକରଣ ପ୍ରବୃତ୍ତି ତାର ଅତ୍ୟନ୍ତ ପ୍ରଖର, ତେଣୁ ଶିକ୍ଷା ପ୍ରକ୍ରିୟାରେ ଏହାର ଯଥାଯଥ ବ୍ୟବହାର କରାଯିବା ଦରକାର। ଶିଶୁ କଳ୍ପନା ବିକାଶୀ। ସେ ଗଳ୍ପ ସଙ୍ଗୀତ ପ୍ରିୟ, ତେଣୁ ଗଳ୍ପ ଓ ସଙ୍ଗୀତ ମାଧ୍ୟମରେ ଶିକ୍ଷା ଦିଆଯିବା ଉଚିତ। ଯଥାସମ୍ଭବ ଶିଶୁକୁ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ବିଧେୟ। ଶିଶୁ ସବୁ ସମୟରେ ପ୍ରତ୍ୟେକ ବିଷୟ ଓ ପଦାର୍ଥର ପ୍ରତ୍ୟକ୍ଷ ଅନୁଭୂତି ଚାହେଁ, ତେଣୁ ଶିକ୍ଷାଦାନ ବେଳେ ପ୍ରତ୍ୟକ୍ଷ ଅନୁଭୂତି ପାଇଁ ସୁବିଧା ସୁଯୋଗ ଦେବା ଆବଶ୍ୟକ। ଶିଶୁର ସ୍ୱତଃସ୍ଫୂର୍ତ୍ତ ଉପହାର ଓ ସାମାଜିକ ଶାସନ। ଏହାର ସମନ୍ୱୟ କ୍ରୀଡ଼ା ଓ ଗଠନାତ୍ମକ କାର୍ଯ୍ୟ ଦ୍ୱାରା ସମ୍ଭବ ହେବ। ଶିଶୁ ସମାଜଧର୍ମୀ ହେବା ଆବଶ୍ୟକ, ତେଣୁ ବିଭିନ୍ନ ପାଠ୍ୟ ପରିପୂରକ କାର୍ଯ୍ୟକ୍ରମ ଦ୍ୱାରା ଶିଶୁର ସାମାଜିକ ଚେତନା ଓ ସାମୂହିକ ମନୋବୃତ୍ତିର ବିକାଶ କରିବା ବାଞ୍ଛନୀୟ। ଶିଶୁ ସାଧାରଣତଃ ମାଆକୁ ବେଶୀ ଭଲ ପାଇଥାଏ, ତେଣୁ ଶିଶୁର ଶିକ୍ଷାଶାଳାରେ ମାଆ ବା ଶିକ୍ଷୟିତ୍ରୀ ଉପରେ ନ୍ୟସ୍ତ କରିବା ଉଚିତ। ଏଥିପାଇଁ କିଣ୍ଡରଗାର୍ଟନ ବିଦ୍ୟାଳୟମାନଙ୍କରେ ସାଧାରଣତଃ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଆନ୍ତି। ସେମାନଙ୍କୁ ମାଆ ବା ମଦର ବୋଲି କୁହାଯାଏ। କିଣ୍ଡରଗାର୍ଟେନର ଶୈକ୍ଷିକ ଉପକରଣ। କିଣ୍ଡରଗାର୍ଟେନର କଣ ଆପାରାଟସ ଦେଖିବା ବର୍ତ୍ତମାନ। ତ ଶିଶୁର ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ପ୍ରୋବେଲ ତିନୋଟି ମୁଖ୍ୟ ମାଧ୍ୟମର ଉଦ୍ଭାବନ କରିଥିଲେ। ଉପହାର ଗୋଟେ ହଉଛି ଗିଫ୍ଟ, ମାତୃ ଖେଳ ଓ ଶିଶୁ ସଙ୍ଗୀତ, ମଦର ପ୍ଲେ ଆଣ୍ଡ ନର୍ସରୀ ସଙ୍ଗସ୍ ଆଣ୍ଡ କାର୍ଯ୍ୟ ବା କର୍ମ ସଂଗାତ ଅକୁପେସନ୍ସ। ତ ପ୍ରୋବେଲଙ୍କର କ୍ରୀଡ଼ନକ ବା ଉପହାର ହଉଛି କଣ ପ୍ରୋବେଲସ ଗିଫ୍ଟ। ଏହି ଉପହାର ଗୁଡ଼ିକୁ ବିଭିନ୍ନ ପ୍ରକାର ଖେଳନା ହେଲେ ମଧ୍ୟ ଏଗୁଡ଼ିକର ଶୈକ୍ଷିକ ମୂଲ୍ୟ ରହିଛି। ଏହା ଦ୍ୱାରା ଶିଶୁମାନେ ବିଭିନ୍ନ ଆକାର, ସଂଖ୍ୟା, ରଙ୍ଗ, ଗତି ସମ୍ବନ୍ଧରେ ଧାରଣା ପାଇଥାନ୍ତି। ପ୍ରୋବେଲ 7ଟି ପ୍ରକାର ଉପହାର ବିଷୟରେ ବର୍ଣ୍ଣନା କରିଛନ୍ତି। ତ ପ୍ରଥମ ଉପହାର ହଉଛି ଏଥିରେ 6ଟି ରଙ୍ଗୀନ ପଶମ ବଲ୍ ଉଲେନ ବଲ୍ ରହିଛି। ସେମାନଙ୍କ ମଧ୍ୟରୁ 3ଟି ବଲ୍ ମୌଳିକ ରଙ୍ଗ ହଉଛି ନାଲି, ନୀଳ, ହଳଦିଆ ଏବଂ 3ଟି ବଲ୍ ମିଶ୍ରିତ ରଙ୍ଗର
ସବୁଜ, ନାରଙ୍ଗୀ ଓ ବାଇଗିଣୀ ଅଟେ। ଏହା ଦ୍ୱାରା ଶିଶୁକୁ ରଙ୍ଗ, ଆକାର, ଗତି ଓ ଦିଗ ସମ୍ବନ୍ଧରେ ଧାରଣା ଦିଆଯାଏ। ଦ୍ୱିତୀୟ ଉପହାର। ଏହା ହେଉଛି କାଠର ଗୋଲାକାର ପେଣ୍ଡୁ, ସ୍ପିଅର, ସମଘନାକାର କ୍ୟୁବ, ସମବର୍ତ୍ତୁଳାକାର ସିଲିଣ୍ଡର ଜଡ଼ ପଦାର୍ଥ। ଏହା ଦ୍ୱାରା ଶିଶୁ ଗୋଲାକାର ବସ୍ତୁରୁ ଗତିଶୀଳତା ଏବଂ ସମଘନାକାର ବସ୍ତୁରୁ ସ୍ଥିରତା ଅନୁଭବ କରେ। ସିଲିଣ୍ଡର ଏହି ଦୁଇଟି ଗୁଣର ସ୍ଥିତି ଓ ଗତି ସମନ୍ୱୟ ଆଣିଥାଏ। ତୃତୀୟ ଉପହାର ହେଉଛି ଏହା ହେଉଛି ଗୋଟିଏ ବଡ଼ ସମଘନାକାର ବସ୍ତୁ ଯାହା 8ଟି ଛୋଟ ସମଘନାକାର ପଦାର୍ଥରେ ବିଭକ୍ତ ହୋଇଥାଏ। ଏହି ଖେଳନା ସାହାଯ୍ୟରେ ଶିଶୁ ଘର, ପାହାଚ, ପୋଲ ଇତ୍ୟାଦି ତିଆରି କରିବା ସହିତ ଗଣିତର ମିଶାଣ ଫେଡ଼ାଣ ସମ୍ପର୍କରେ ଧାରଣା ପାଏ। ଚତୁର୍ଥ ଉପହାର ହେଉଛି ଏହା ମଧ୍ୟ ଗୋଟିଏ ବଡ଼ ସମଘନାକାର ପଦାର୍ଥ, କିନ୍ତୁ ଏହା 8ଟି ଆୟତାକାର ଇଟା ସଦୃଶ ଖଣ୍ଡରେ ବିଭକ୍ତ ହୋଇଥାଏ। ଏହା ଦ୍ୱାରା ଶିଶୁ ବିଭିନ୍ନ ପ୍ରକାରର ଗଠନ ଓ ନିର୍ମାଣ କୌଶଳ ଶିକ୍ଷା କରେ। ପଞ୍ଚମ ଉପହାର ହେଉଛି ଏହା ଦ୍ୱିତୀୟ ଓ ତୃତୀୟ ଉପହାରର ଏକ ବର୍ଦ୍ଧିତ ରୂପ। ଏଥିରେ ଏକ ବଡ଼ ସମଘନାକାର ବସ୍ତୁକୁ 27ଟି ଛୋଟ ଛୋଟ ସମଘନାକାର ପଦାର୍ଥରେ ବିଭକ୍ତ କରାଯାଇଥାଏ, ଯହିଁରୁ କେତେକ କୋଣ ଅନୁସାରେ ତ୍ରିଭୁଜାକାର ହୋଇଥାନ୍ତି। ଏହା ଜ୍ୟାମିତିକ ଆକୃତି ନିର୍ମାଣରେ ସାହାଯ୍ୟ କରେ। ଷଷ୍ଠ ଉପହାର ହେଉଛି ଏହା ଚତୁର୍ଥ ଉପହାରର ଅନୁରୂପ। ଏହି ବଡ଼ ସମଘନାକାର ପଦାର୍ଥକୁ ଆହୁରି ଅନେକ ଛୋଟ ଛୋଟ ଆୟତାକାର ଘନ ପଦାର୍ଥରେ ବିଭକ୍ତ କରାଯାଇଥାଏ, ଯାହା ଦ୍ୱାରା ଶିଶୁ ଜଟିଳ ସ୍ଥାପତ୍ୟ ଆକୃତି ତିଆରି କରିପାରେ। ସପ୍ତମ ଉପହାର ହେଉଛି କ'ଣ? ଏହା କେତେକ ବର୍ଗାକାର ତ୍ରିଭୁଜାକାର କାଠଖଣ୍ଡ ବା ଟ୍ୟାବଲେଟ୍ ଅଟେ। ଏଗୁଡ଼ିକ ବିଭିନ୍ନ ରଙ୍ଗରେ ରଞ୍ଜିତ ହୋଇଥାନ୍ତି ଏବଂ ଏହା ଶିଶୁକୁ ଘନ ବସ୍ତୁର ସମତଳ ଚିତ୍ର ଓ ନକ୍ସା ପ୍ରସ୍ତୁତ କରିବା ଶିଖାଇଥାଏ। ମାତୃ ଖେଳ ଓ ସଙ୍ଗୀତ, ଶିଶୁ ଗୀତ, ମଦର ପ୍ଲେ ଆଣ୍ଡ ନର୍ସରୀ ସଙ୍ଗସ୍। ଫ୍ରୋବେଲଙ୍କର ଅନ୍ୟ ଏକ ଉଲ୍ଲେଖଯୋଗ୍ୟ ଅବଦାନ ହେଉଛି ଗୀତ ଓ ଅଭିନୟ ମାଧ୍ୟମରେ ଶିକ୍ଷାଦାନ। ସେ ମାଙ୍କର ଗୀତ ଓ 50ଟି ଖେଳର ଗୀତ କିଣ୍ଡରଗାର୍ଟେନ ଶିକ୍ଷା ପଦ୍ଧତିରେ ଅନ୍ତର୍ଭୁକ୍ତ କରିଥିଲେ। ଏହି ଗୀତଗୁଡ଼ିକ ସହିତ ଛବି ଓ ଅଙ୍ଗଚାଳନାର ନିର୍ଦ୍ଦେଶ ରହିଥାଏ, ଯାହା ଶିଶୁର ଶାରୀରିକ ଓ ମାନସିକ ବିକାଶରେ ସହାୟକ ହୁଏ। ବିଷୟବସ୍ତୁ ଅନୁସାରେ ଖେଳର ଗୀତକୁ 4 ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ଶ୍ରେଣୀର ଗୀତରେ ଶାରୀରିକ ଅଙ୍ଗଚାଳନା, ଦ୍ୱିତୀୟ ଶ୍ରେଣୀରେ ବାହ୍ୟବସ୍ତୁର ପରିଚୟ, ତୃତୀୟ ଶ୍ରେଣୀରେ ପ୍ରକୃତି ଓ ମହାକାଶ ପରିଚୟ, ଚତୁର୍ଥରେ ଗୀତରେ ଉପଦେଶମୂଳକ ନୀତି ଶିକ୍ଷା ରହିଥିଲା। କର୍ମ, ସଂଘାତ ଓ କାର୍ଯ୍ୟ। ତ କିଣ୍ଡରଗାର୍ଟେନ ପଦ୍ଧତିରେ କାର୍ଯ୍ୟ ବା ଅକୁପେସନ୍ସ କହିଲେ ମାଟି, ବାଲି, କାଠ, କାଗଜ ପ୍ରଭୃତି ବ୍ୟବହାର କରି ବିଭିନ୍ନ ସୃଜନଶୀଳ ଜିନିଷ ତିଆରି କରିବାକୁ ବୁଝାଏ। ଉପହାରଗୁଡ଼ିକ ଅପରିବର୍ତ୍ତନୀୟ ହୋଇଥିବା ବେଳେ କାର୍ଯ୍ୟ ମାଧ୍ୟମରେ ଶିଶୁ ବସ୍ତୁର ସ୍ୱରୂପକୁ ସମ୍ପୂର୍ଣ୍ଣ ବଦଳାଇ ନୂତନ ଚିତ୍ର ବା ମଡେଲ ପ୍ରସ୍ତୁତ କରେ। ଏହା ଶିଶୁର ସୃଜନୀ ଶକ୍ତି ଏବଂ ହସ୍ତଚାଳନା କୌଶଳକୁ ଉନ୍ନତ କରିଥାଏ। ତାପରେ ଆଧୁନିକ ଶିକ୍ଷା ପ୍ରଣାଳୀରେ କିଣ୍ଡରଗାର୍ଟେନର ପ୍ରଭାବ କ'ଣ ରହିଲା ଦେଖିବା। ଇମ୍ପାକ୍ଟ ଅନ୍ ମଡର୍ନ ଏଜୁକେସନ। ଫ୍ରୋବେଲ କିଣ୍ଡରଗାର୍ଟେନ ପଦ୍ଧତିର ଜନକ। ସେ ବିଦ୍ୟାଳୟକୁ ଶିଶୁ ଉଦ୍ୟାନ ଆଖ୍ୟା ଦେଇଥିଲେ। ଫ୍ରୋବେଲ ଶିଶୁର ପ୍ରାଥମିକ ଅବସ୍ଥା ପ୍ରତି ବିଶେଷ ଗୁରୁତ୍ୱ ଆରୋପ କରିଥିଲେ। ସେ ଅନୁଭବ କରିଥିଲେ ଯେ ଶିଶୁ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ସ୍ୱାଧୀନତା ଓ ଆନନ୍ଦ ଉପଭୋଗ କରିବାର ଯଥେଷ୍ଟ ସୁଯୋଗ ଦିଆଯିବା ଦରକାର। ବିଦ୍ୟାଳୟରେ ଶିଶୁ ସତ୍ୟ ଓ ନ୍ୟାୟ ସମ୍ବନ୍ଧରେ ଶିଖିବା ସହ ଏହାକୁ ଏକ ସାମାଜିକ ଅନୁଷ୍ଠାନ ପରି ବିବେଚନା କରାଯାଏ। ଏହି ପଦ୍ଧତି ଶିଶୁର ବ୍ୟକ୍ତିତ୍ୱ ପୂର୍ଣ୍ଣ ପ୍ରକାଶ କରାଇଥାଏ। କିଣ୍ଡରଗାର୍ଟେନ ବିଦ୍ୟାଳୟ ବର୍ତ୍ତମାନ ଖୁବ୍ ଲୋକପ୍ରିୟ ହୋଇ ଉଠିଛି ଏବଂ ବିଭିନ୍ନ ସ୍ଥାନରେ ଏହିଭଳି ଅନୁଷ୍ଠାନ ସବୁ ସ୍ଥାପିତ ହୋଇଛି। ଆଜିର ଶିକ୍ଷା ଆଉ ଶିକ୍ଷକ କୈନ୍ଦ୍ରିକ ନ ହୋଇ ବର୍ତ୍ତମାନ ଶିଶୁ କୈନ୍ଦ୍ରିକ ହୋଇଗଲାଣି। ତେଣୁ ଏହି ଶିକ୍ଷାରେ ଶିକ୍ଷକଙ୍କ ଭୂମିକା ଅପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ସୀମିତ ମାତ୍ର ଶିଶୁ କୈନ୍ଦ୍ରିକ ଶିକ୍ଷା ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାରେ ଫ୍ରୋବେଲଙ୍କର ମହାନ ଅବଦାନ ସର୍ବଜନ ସ୍ୱୀକୃତ। ତାପରେ ଫ୍ରୋବେଲଙ୍କର ଶିକ୍ଷାନୀତିର ସମାଲୋଚନା। ତ ନିମ୍ନଲିଖିତ କାରଣମାନ ଯୋଗୁଁ ଫ୍ରୋବେଲଙ୍କର ଶିକ୍ଷାନୀତିର କଠୋର ସମାଲୋଚନା ହୋଇଛି। ତ ଧର୍ମଯାଜକମାନେ ଏହାକୁ ଧର୍ମ ବିରୋଧୀ ବୋଲି କହୁଥିଲେ। କେତେକ ବ୍ୟକ୍ତି ରକ୍ଷଣଶୀଳ ମାନେ ବିଶ୍ୱ ବ୍ରହ୍ମାଣ୍ଡକୁ ଆଧ୍ୟାତ୍ମିକ ଶକ୍ତିର ଅଭିବ୍ୟକ୍ତି ବୋଲି ଅସ୍ୱୀକାର କରନ୍ତି ନାହିଁ। ତେଣୁ ସେମାନେ ଫ୍ରୋବେଲଙ୍କର ଆଧ୍ୟାତ୍ମିକତାକୁ ସମାଲୋଚନା କରିଛନ୍ତି। ତାପରେ ପ୍ରସିଦ୍ଧ ଶିକ୍ଷାବିତ୍ ରସ୍
କୁହନ୍ତି ଯେ ରହସ୍ୟମୟ ପ୍ରତୀକ ବ୍ୟବହାର ପ୍ରୋବେଲଙ୍କର ଶିକ୍ଷାନୀତିର ଏକ ଦୋଷ ବୋଲି ସାଧାରଣରେ ସମାଲୋଚନା କରାଯାଏ। ଛୋଟ ଶିଶୁମାନେ ଜ୍ୟାମିତିକ ପ୍ରତୀକର ଗୂଢ଼ ଆଧ୍ୟାତ୍ମିକ ଅର୍ଥ ବୁଝିବା ଅସମ୍ଭବ। ମଣ୍ଟେସୋରି ଓ ଅନ୍ୟାନ୍ୟ ସମାଲୋଚକମାନେ କୁହନ୍ତି ଯେ କିଣ୍ଡରଗାର୍ଟେନ ପଦ୍ଧତିରେ କାଳ୍ପନିକ ଗପ ଓ ଗୀତ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଏହା ଶିଶୁକୁ ବାସ୍ତବତାରୁ ଦୂରେଇ ନେଇଥାଏ ଓ ତାହାକୁ କଳ୍ପନାବିଳାସୀ କରି ଦେଇଥାଏ। ତ ଇଏ ତୁମର ନୋଟ, ପୁରା ଫୁଲି ପ୍ରିପେୟାର୍ଡ ନୋଟ ତୁମକୁ ପ୍ରୋଭାଇଡ କରାଯାଉଛି। ଆଉ ୟାର ଯଦି ତୁମର ଇଂଲିଶ ମିଡିୟମ ନୋଟ ବି ଦରକାର ଅଛି ତ କମେଣ୍ଟ ସେକ୍ସନରେ ଜଣେଇଲେ ଆମେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ ହେଇଗଲେ ସେଠି ନୋଟ ଆଭେଲେବୁଲ ରହିବ। ୟାର ବୋଥ ଓଡ଼ିଆ ଆଉ ଇଂଲିଶ ମିଡିୟମ ନୋଟ ଆମ ପାଖରେ ଆଭେଲେବୁଲ ଅଛି। ତାର ନୋଟ ଯଦି ଦରକାର ତେବେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ। ଜଣେଇଲେ ଆମେ ଟେଲିଗ୍ରାମ ଚ୍ୟାନେଲରେ ତାକୁ ପ୍ରୋଭାଇଡ କରିଦେବୁ। ତ ଆଜି ପାଇଁ ଆମର ଏତିକି ଥିଲା। ଧନ୍ୟବାଦ।